Hello friends, welcome to my YouTube channel. Friends, ଭିଡ଼ିଓଟିକୁ ପୁରା ଦେଖନ୍ତୁ, ତାହେଲେ ବୁଝିପାରିବେ। କାଲି ବେଳବୁଡ଼କୁ ପରା ବ୍ରହ୍ମପୁରରୁ ନଡ଼ିଆ ନେବାକୁ ଗାଡ଼ି ଆସିଲା। ସାହୁକାର ଆସି କହିଲେ, "ଆବେ, ନଡ଼ିଆ ଗାଡ଼ି ଆସିଛି, ଆସେ, ନଡ଼ିଆ ଗାଡ଼ିରେ ପକାଇବୁ।" ଆରେ, ସାହୁକାର ପରା, ତା କଥା କେମିତି ନ ଶୁଣିବି? ନଡ଼ିଆ ଗାଡ଼ିରେ ପକାଇ ଆସିଲା ବେଳକୁ ରାତି 2ଟା ହୋଇଛି। ଘରେ ଥିଲା ଶୁଖୁଆ ପୋଡ଼ା ଆଉ ପଖାଳ ଭାତ। ପେଟେ ଚୁଣ୍ଟି ଦେଇ ଶୋଇପଡ଼ିଲି। ଉଠିଲା ବେଳକୁ କେତେଟା ହୋଇଛି କେଜାଣି, ପାଖରେ ମୋ ମାଇକିନା ନାହିଁ। ଏମିତି ଭାବୁ ଭାବୁ ମନେ ପଡ଼ିଲା ଆଈର ହାତ ତିଆରି ମିଠା, ଆଉ ଖାଇବାକୁ ଭାରି ଇଚ୍ଛା ଲାଗିଲା। ହେଲେ କ'ଣ ହେବ, ଆଈ ତ ଉପରକୁ ଯାଇ 40 ବର୍ଷ ହୋଇଗଲା। ହେଲେ ଆଉ ମିଠା ଖାଇବି କେମିତି? ମୁଁ ଡାକିଲି ମୋ ମାଇକିନାକୁ, "ଆଲୋ ସୁମି, ଆଲୋ ସୁମି!" ଲୁଗାଟି ପିନ୍ଧି ପିନ୍ଧି ଆସି ପଚାରିଲା, "ଏରେ ବୁଢ଼ା ହେଲୁ, କ'ଣ ପାଇଁ ରଡ଼ି ଛାଡ଼ୁଛୁ?" ମୁଁ ମୁରୁକି ମୁରୁକି ହସି ତା ଆଡ଼କୁ ଦେଖିଲି। ସେ ଗାଧୁଆ ପାଧୁଆ ହୋଇ ରେଡି ହୋଇ ଲୁଗା ପିନ୍ଧୁଛି। ମୋର ଦେଖିବାର ଦେଖି ପଚାରିଲା, "କାହିଁକି ରେ ରଡ଼ି ଛାଡ଼ୁଥିଲୁ? ତୋତେ ଲାଜ ଲାଗୁନି? ସକାଳ 6 ଘଣ୍ଟା ହେଲା, ଆହୁରି ଶୋଇ ରହିଛୁ।" ମୁଁ କହିଲି, "ଏଲୋ ଏ ଶୁଣ, ଆଜି ନା ମୁଁ ପିଲାବେଳେ ଆଈ ହାତର ମିଠା ଖାଉଥିଲି। ସେ ମିଠା ଟିକେ କରେ, ମୁଁ ଖାଇବି।" ମିଠା କଥା ଶୁଣୁ ଶୁଣୁ ରଡ଼ି ଛାଡ଼ି କହିଲା, "ମତେ ମିଠା ପିଠା କିଛି କରିବାର ଜଣା ନାହିଁ। ଏବେ ଟିକେ ଶୁଣେ, ମୁଁ କହିବି କିପରି କରିବୁ। ମୁଁ ପିଠା କରିବାର ବିଧାନଟି ଟିକେ କହିଛି ନା ନାହିଁ?" ସେ ରଡ଼ି ଛାଡ଼ି କହିଲା, "ଏରେ, ଇଏ ତ ଗହମ ଚୁନାର ଗଜା। ଏଇଟା ମୋ ଆଈ ମଧ୍ୟ କରୁଥିଲା। ହେଲେ ମୋ ମାଇକିନା ବହୁତ ପଢୁଆଳି। ସେ ପରା ଏକ କ୍ଲାସ ପାଠ ପଢିଛି। ତାକୁ ଏସବୁ କଣ ଜଣା ପଡିବନି?" ମାଇକିନା କହିଲା, "ର ର, ପଖା ଘରୁ ଟିକିଏ ଗହମ ଚୁନା, ଚିନି ଆଉ ତେଲ ମାଗି ଆଣିବି। ତୁ ସାହୁକାର ପାଖକୁ ଯା। ପଇସା ମାଗି ଆଣିଲେ ସବୁ କିଣି ତାକୁ ଦେଇଦେବା।" ମୁଁ ହଁ କରି ସାହୁକାର ପାଖକୁ ନ ଯାଇ ସେ କେମିତି କରୁଛି ଦେଖିଲି, ସେଇଟା ମଧ୍ୟ ଲୁକି କରି। ଆମର ରନ୍ଧା ଘରକୁ ଶୋଇବା ଘର ମଧ୍ୟରେ ବାଉଁଶରେ ବେଢ଼ି ହୋଇଅଛି। ମୁଁ ଶୋଇବା ଘର ଭିତରକୁ ଯାଇ ବାଉଁଶର ଫାଙ୍କ ଦେଇ ସବୁ ଦେଖିଥିଲି। ଏମିତି ଦେଖୁ ଦେଖୁ ମତେ ମଧ୍ୟ ଜଣା ପଡ଼ିଗଲା ସେ କିଭଳି ଭାବରେ ମିଠା ତିଆରି କରୁଥିଲେ। ଶେଷକୁ ମିଠା ତିଆରି ହୋଇଯାଇ ଦେଖି ମୋ ମନ ସମ୍ଭାଳିଲା ନାହିଁ। "ଏଲୋ ଏ ସୁମି, 10-12ଟା ମିଠା ଆଣ, ମୁଁ ଖାଇବି।" "ଆରେ, ତୁ କଣ ସାହୁକାର ପାଖକୁ ଯାଇ ପଇସା ଆଣିଦେଲୁ?" ମୁଁ ଆଉ କିଛି କହିଲିନି। ସେ ମୋର ଭାବ ଦେଖି ବୁଝିପାରିଲା, କାରଣ ସେ ମୋ ଠାରୁ ବହୁତ ପଢୁଆ, ଏକ କ୍ଲାସ ପାଠ ପଢିଛି ପରା। ବଡ଼ ପ୍ରେମରେ କହିଲା, "ନେ, ତୁ ଦୁଇଟି ମିଠା ଖାଇଦେ, ଆଉ ଦୁଇଟା ସାହୁକାରକୁ ଦବୁ ଆଉ ପଇସା ମାଗି ଆଣିବୁ।" ଠିକ ସେତେବେଳେ ଆଲାରାମଟି ବାଜି ଉଠିଲା। ମୁଁ ଉଠି ପଡ଼ି ଆଲାରାମ ବନ୍ଦ କଲି। ରୋଷେଇଶାଳା ସାଇଡ ଦେଇ ବାଥରୁମ ଆଡ଼କୁ ଯାଉଥିଲି। ସେତେବେଳେ ଦେଖିଲି ସ୍ତ୍ରୀ ମୋର ମିଠା କରିବାରେ ବ୍ୟସ୍ତ। ହେଲେ ମୁଁ ପଚାରିଲି, "ସୁମି, ଏସବୁ କଣ କରୁଛ?" ସେ ମାନେ ମୋ ସ୍ତ୍ରୀ ଉତ୍ତର ଦେଲେ, "ଆଜି ପରା ନାତି ପାଖକୁ ହାଇଦ୍ରାବାଦ ଯିବା। ତୁମକୁ ମିଠା ଖାଇବାକୁ ଇଚ୍ଛା ହେଲେ ତୁମ ଆଈ ଯେପରି ମିଠା କରୁଥିଲେ, ମୁଁ ମଧ୍ୟ ସେପରି ମିଠା ମୋ ନାତି ପାଇଁ କରୁଛି। କାରଣ ମୁଁ ମଧ୍ୟ ଆଈ ହୋଇଯାଇଛି ନା କଣ? ମୋ ନାତି ପାଇଁ ଏଇ ପୁରାତନ ଖଜା ନ ନେଇ ଆଉ କଣ ନେବି?" "ମନୋଜ ବାବୁ, ମନୋଜ ବାବୁ!" ଡାକ ମୋ କାନରେ ପଡ଼ିଲା। ବାହାରକୁ ଆସି ଦେଖିଲା ବେଳକୁ ମୋର ତୁଟା ଜଗାରି। ଆଉ ସେ କହୁଛି, "ସାର୍, ନଡ଼ିଆ ନେବାକୁ ଟ୍ରକ୍ ଆସିଛି। ଆପଣ ଶୀଘ୍ର ଆସିଲେ ନଡ଼ିଆ ଗାଡ଼ିରେ ପଠାହବ।" ମୁଁ କହିଲି, "ଠିକ ଅଛି, ମୋର ନିତ୍ୟକର୍ମ ସାରି ଆସୁଛି।" ନିତ୍ୟକର୍ମ ସରିଲା ପରେ ମୋ ସ୍ତ୍ରୀ ଚା ସାଙ୍ଗରେ ଦେଇ କହିଲେ, "ନିଅ ତୁମ ଆଈର ହାତ ଗଢ଼ା ମିଠା।" ମୁଁ ଖାଇଲା ପରେ ଭାରି ଖୁସି ଲାଗିଲା। ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖି please like, share and subscribe କରିବେ ବୋଲି ମୋର ଅନୁରୋଧ। Thank you.